ଉଦଳା ଏନଏସି 12 ନମ୍ବର ୱାର୍ଡର ଜଣେ ବ୍ୟକ୍ତି ଆଜିକୁ 1 ବର୍ଷ ହେବ ବେଆଇନ ଭାବେ ଅପମିଶ୍ରିତ ଖାଇବା ତେଲ ଅଘଟୁକା ତିଆରି କରି ବଂଶୀଲାଲ ନାମରେ ବିକ୍ରି କରୁଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଏସ୍ପି ସଦଳ ବଳେ ଚଢ଼ାଉ କରି ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିବା 4,000 ଲିଟର ଅପମିଶ୍ରିତ ତେଲ ଓ 10,000 ଟଙ୍କାର ଗୁଟୁକା ଜବତ କରିବା ସହ ନକଲି ଫ୍ୟାକ୍ଟ୍ରିକୁ ସିଲ୍ କରିଛି ପୋଲିସ। ଏହି ନକଲି ତେଲ ଓ ଗୁଟୁକାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2,10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନେଇ ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।